ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ତେନ୍ତୁଳିଖୁଣ୍ଟି ଥାନା ପରିସରରେ ପୋଲିସ ଦ୍ୱାରା ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି, ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟା, ଜନସାଧାରଣ ସହ ଗଣମାଧ୍ୟମ ଯୋଗ ଦେଇଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ନାଗରିକଙ୍କୁ ସଡ଼କ ସୁରକ୍ଷା ତଥା ଛୋଟ ଛୋଟ ପିଲା ବା ନାବାଳକମାନଙ୍କୁ ଗାଡ଼ି ନ ଦେବା, ମଦ୍ୟପାନ କରି ଯାନବାହନ ନ ଚଳାଇବା, ବାଲ୍ୟ ବିବାହ ରୋକିବା, ପୁଅ ଝିଅମାନଙ୍କୁ ଶିକ୍ଷିତ କରିବା, ଯୁବଯୁବତୀମାନଙ୍କୁ ସଚେତନତା କରିବା, ଅନ୍ଧବିଶ୍ୱାସରୁ ସଚେତନତା କରାଇବା ଆଦି ବିଷୟବସ୍ତୁକୁ ନେଇ ଲୋକଙ୍କୁ ବୁଝାଇଥିଲେ ଓ ସମାଜସେବକ ଶେଖର ଖୁରାପୋଲି ସହ ଜନସାଧାରଣଙ୍କ ସମ୍ପର୍କକୁ ନେଇ ପୋଲିସର ଫୁଲଫର୍ମ ବିଷୟରେ ବୁଝାଇ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ବୈଠକରେ ଏଏସ୍ଆଇ ବନିତା ତିର୍କି, ଭରତ ମାଝୀ, ପ୍ରବୀଣ କୁମାର କୋଣ୍ଡୁଲ, ସଞ୍ଜୟ କୁମାର ମିନଜ, ରେଣୁ ପ୍ରସାଦ ପ୍ରଧାନ ସମେତ ଅନ୍ୟାନ୍ୟ ପୋଲିସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ନର୍ସିଂବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।